ଗୁଡ୍ ମର୍ଣ୍ଣିଙ୍ଗ ଓଡ଼ିଶା, ଆଜି ଏପ୍ରିଲ 20 ତାରିଖ ଶନିବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ ଆଉ ଡେରି ନ କରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ପ୍ରଚଣ୍ଡ ଖରାରୁ ଆଗାମୀ ଦୁଇ ଦିନ ପାଇଁ ନିସ୍ତାର ନାହିଁ। 20 ଓ 21 ତାରିଖ ପାଇଁ ପାଣିପାଗ ବିଭାଗର ସତର୍କତା। ସାରା ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ଗ୍ରୀଷ୍ମ ପ୍ରବାହ, ଆଗାମୀ ଦୁଇ ଦିନ ତାତିରୁ ନିସ୍ତାର ନାହିଁ। ପ୍ରବଳ ଖରା ସାଙ୍ଗକୁ ଗୁଳୁଗୁଳି ଜନଜୀବନକୁ ପ୍ରଭାବିତ କରିବ। 20 ଓ 21 ତାରିଖ ପାଇଁ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆଜି 23 ଜିଲ୍ଲା ଓ 21 ତାରିଖରେ 17 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି ଆଜି ଯାଏଁ 6ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଆଗାମୀ ପାରଦ 85 ଡିଗ୍ରୀ ଛୁଇଁବା ନେଇ ଆକଳନ କରାଯାଇଛି। ଗ୍ରୀଷ୍ମ ପ୍ରବାହ ବଢୁଥିବାରୁ ଅଂଶୁଘାତର ମଧ୍ୟ ଆଶଙ୍କା ରହିଛି। 4 ଦିନ ହେବ ରାଜ୍ୟରେ ଗ୍ରୀଷ୍ମ ଲହରୀ ଜାରି ରହିଥିବା ବେଳେ ଆହୁରି ଗୋଟିଏ ଦିନ ତାତି ଜନଜୀବନକୁ ଅସ୍ତବ୍ୟସ୍ତ କରିପାରେ। 21 ତାରିଖ ପରେ ପାଗରେ ସାମାନ୍ୟ ପରିବର୍ତ୍ତନ ହୋଇପାରେ, ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ, କିନ୍ତୁ 25 ତାରିଖ ପରେ ତାତି ପୁଣି ବଢିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଭାରତରେ ପ୍ରଥମ କର୍ମଚାରୀ ନିଯୁକ୍ତ କଲା ଓପନ୍ଏଆଇ। ପୂର୍ବରୁ ଟ୍ରୁକଲ୍ ଏବଂ ମେଟାରେ କରିସାରିଛନ୍ତି କାମ। କେବଳ ଭାରତ ନୁହେଁ, ବରଂ ଅନେକ ଦେଶ ବର୍ତ୍ତମାନ ଏଆଇ ଉପରେ ଧ୍ୟାନ ଦେଉଛନ୍ତି। ଅନେକ ଏଆଇ କମ୍ପାନୀ ମଧ୍ୟ ସାମ୍ନାକୁ ଆସିଲେଣି। ଏସବୁ ମଧ୍ୟରେ ଏଆଇ ଦୌଡ଼ରେ ସବୁଠୁ ଆଗ ରହିଛି ମାଇକ୍ରୋସଫ୍ଟ ସମର୍ଥକ ଓପନ୍ ଏଆଇ। କମ୍ପାନୀର ଏଆଇ ଚାଟ୍ଜିପିଟି ଧୀରେ ଧୀରେ ଲୋକପ୍ରିୟ ହେବାରେ ଲାଗିଛି, ଆଉ ଅନେକ ସ୍ଥାନରେ ଏହାର ବହୁଳ ବ୍ୟବହାର ମଧ୍ୟ ହେଲାଣି। ଏହାକୁ ଦୃଷ୍ଟିରେ ରଖି କମ୍ପାନୀ ଏହାର କାୟା ବିସ୍ତାର କରିବା ଆରମ୍ଭ କରିଦେଲାଣି। ଏହି କ୍ରମରେ ଚାଟ୍ଜିପିଟି ଡେଭଲପର ଓପନ୍ ଏଆଇ ଭାରତରେ ଏହାର ପ୍ରଥମ କର୍ମଚାରୀ ନିଯୁକ୍ତ କରିଛି। ପ୍ରକୃତରେ କମ୍ପାନୀ ପ୍ରଜ୍ଞା ମିଶ୍ରାଙ୍କୁ ଭାରତରେ ଏହାର ଗଭର୍ଣ୍ଣମେଣ୍ଟ ରିଲେସନ୍ ହେଡ୍ଙ୍କୁ ନିଯୁକ୍ତ କରିଛନ୍ତି। ଏ ସଂକ୍ରାନ୍ତରେ ଅବଗତ ଥିବା ଲୋକଙ୍କ କହିବା ଅନୁଯାୟୀ ମାଇକ୍ରୋସଫ୍ଟ କର୍ପ ସମର୍ଥକ କମ୍ପାନୀ ଓପନ୍ ଏଆଇ ଭାରତରେ ପବ୍ଲିକ୍ ପଲିସି, ଆଫେୟାର୍ସ ଏବଂ ପାର୍ଟନରସିପ୍କୁ ନେତୃତ୍ୱ କରିବା ପାଇଁ ପ୍ରଜ୍ଞା ମିଶ୍ରାଙ୍କୁ ନିଯୁକ୍ତ କରିଛି। 39 ବର୍ଷୀୟ ପ୍ରଜ୍ଞା ମିଶ୍ରାଙ୍କୁ ପୂର୍ବରୁ ଟ୍ରୁକଲର୍ ଏବି ଏବଂ ମେଟା ପ୍ଲାଟଫର୍ମ ଆଇଏନ୍ସିରେ କାମ କରିସାରିଛନ୍ତି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଆପ୍ ଆଣିଲା ଅଭିଯୋଗ, କେଜରିୱାଲଙ୍କୁ ମାରିବାକୁ ଷଡ଼ଯନ୍ତ୍ର। ମଦ ଦୁର୍ନୀତି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଗିରଫ କରାଯାଇ ତିହାର ଜେଲ୍ ରଖାଯାଇଛି। ଏହାରି ମଧ୍ୟରେ ଆପ୍ ଆଣିଛି ସାଙ୍ଘାତିକ ଅଭିଯୋଗ, ଜେଲ୍ ଭିତରେ କେଜରିୱାଲଙ୍କୁ ମାରିବାକୁ ଷଡ଼ଯନ୍ତ୍ର କରାଯାଉଛି ବୋଲି ଆପ୍ ଅଭିଯୋଗ ଆଣିଛି। ଆପ୍ ନେତ୍ରୀ ଆତିଶୀ କହିଛନ୍ତି ଅରବିନ୍ଦ କେଜରିୱାଲଙ୍କ ରକ୍ତ ସତର୍କତା 300 ଉପରେ ରହିଛି। ସେହିପରି ତାଙ୍କୁ ସୁଗାର ରହିଥିବାରୁ ଇନ୍ସୁଲିନ୍ ଦେବା ପାଇଁ ଦାବି କରାଯାଉଥିବା ସତ୍ତ୍ୱେ ଜେଲ୍ କର୍ତ୍ତୃପକ୍ଷ ଅନୁମତି ଦେଉନାହାନ୍ତି। ଆତିଶୀ ଆହୁରି କହିଛନ୍ତି 30 ବର୍ଷ ହେବ କେଜରିୱାଲଙ୍କୁ ମଧୁମେହ ରୋଗ ରହିଛି। ଏପରି ସ୍ଥିତିରେ ତାଙ୍କୁ ଇନ୍ସୁଲିନ୍ ନ ଦିଆଯିବା ଏକ ପ୍ରକାର ଷଡ଼ଯନ୍ତ୍ର। କ'ଣ ସେମାନେ ଅରବିନ୍ଦ କେଜରିୱାଲଙ୍କୁ ମାରିଦେବା ପାଇଁ ଚାହୁଁଛନ୍ତି କି ବୋଲି ପ୍ରଶ୍ନ କରିଛନ୍ତି। କେଜରିୱାଲ ଏପରି ଜଣେ ବ୍ୟକ୍ତି ଯାହାଙ୍କୁ ବିଜେପି କେବେ ନିର୍ବାଚନରେ ହରାଇ ପାରିବେ ନାହିଁ। ଆତିଶୀ ଅଭିଯୋଗ ଆଣିଛନ୍ତି ଯେ କେଜରିୱାଲଙ୍କୁ ଜେଲ୍ରେ ମାରିବା ପାଇଁ ଚେଷ୍ଟା କରାଯାଉଛି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। କାହା କଥା ଶୁଣିଲେନି ନେତାନ୍ୟାହୁ। ସ୍ୱତନ୍ତ୍ର ଦିନରେ ଇରାନ ଉପରେ ଇସ୍ରାଏଲ୍ର ଆକ୍ରମଣ। ଇରାନ ଉପରେ ଜୁମେ ଦିନ ଇସ୍ରାଏଲ୍ ସକାଳେ ହିଁ ମିସାଇଲ୍ ଓ ଡ୍ରୋନ୍ ହମଲା କରିଛି। ଏହି ହମଲା ଠିକ୍ ସେମିତି ହିଁ ଥିଲା ଯେମିତି ଇରାନ ଗତ ଦିନରେ ଇସ୍ରାଏଲ୍ ଉପରେ କରିଥିଲା, କିନ୍ତୁ ଏଥିରେ ଏକ ବିଶେଷ କଥା ଏହା ଥିଲା କି ଇସ୍ରାଏଲ୍ ଇରାନର ମଧ୍ୟଭାଗରେ ଥିବା ସହର ଇସ୍ପାହାନକୁ ଟାର୍ଗେଟ୍ କରିଛି। ଏହାର ଆଲୋଚନା ପୁରା ଦୁନିଆରେ ଏଥିପାଇଁ ହେଉଛି କାରଣ ଏଠାରେ ଇରାନର ପରମାଣୁ ଅସ୍ତ୍ରଶସ୍ତ୍ରର ସ୍ଥାନ ମଧ୍ୟ ରହିଛି। ଏହି ହମଲାକୁ ନେଇ ଇସ୍ରାଏଲ୍ କିଛି କହିନାହିଁ ଏବଂ ଇରାନୀ ମିଡିଆ ମଧ୍ୟ ଏହାକୁ ଅଧିକ ଧ୍ୟାନ ଦେଉନାହିଁ, କିନ୍ତୁ ଆମେରିକୀୟ ମିଡିଆ ଅଧିକାରୀଙ୍କୁ କହିଛି କି ଇସ୍ରାଏଲ୍ ଜୋରଦାର ଜବାବୀ ଆକ୍ରମଣ କରିଛି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ବିହାରରେ ମତଦାନ ସବୁଠୁ ଧିମା। 4 ଘଣ୍ଟାରେ ମାତ୍ର 20% ଭୋଟିଂ ଡ୍ୟୁଟି ବେଳେ ଯବାନଙ୍କ ରାଇଫଲ ଚୋରି। ଶୁକ୍ରବାରଠାରୁ ଆରମ୍ଭ ହୋଇଛି ଲୋକସଭା ନିର୍ବାଚନ 2024। ପ୍ରଥମ ପର୍ଯ୍ୟାୟରେ 21 ରାଜ୍ୟ ଓ କେନ୍ଦ୍ରଶାସିତ ରାଜ୍ୟ ସହିତ 102 ଆସନରେ ମତଦାନ ହେଉଛି। ପ୍ରଥମ ପର୍ଯ୍ୟାୟରେ ବିହାରର 4 ଆସନ ଔରଙ୍ଗବାଦ, ଗୟା, ଜମୁଇ ଓ ନୋୱାଦାରେ ଭୋଟିଂ ହେଉଛି। ମୋଟ 38 ପ୍ରାର୍ଥୀଙ୍କର ହେବ ଭାଗ୍ୟ ନିର୍ଦ୍ଧାରଣ। ତେବେ ଭୋଟ ଆରମ୍ଭ ହେବାର 4 ଘଣ୍ଟା ଭିତରେ ମତଦାନ ପ୍ରକ୍ରିୟା ଧିମା ରହିଥିଲା। 7ଟାରୁ ଭୋଟ ଆରମ୍ଭ ହୋଇଥିଲେ ମଧ୍ୟ 11ଟା ସୁଦ୍ଧା ମାତ୍ର 20% ମତଦାନ ହୋଇଥିଲା। ଔରଙ୍ଗାବାଦ ଲୋକସଭା ଆସନରୁ ଔରଙ୍ଗାବାଦ ବିଧାନସଭାର ନେଉଟା ଗାଁର ବୁଥ ନମ୍ବର 97ରେ 11ଟା ସୁଦ୍ଧା ମାତ୍ର 3 ଭୋଟ ଦିଆଯାଇଥିଲା। ଗାଁ ଲୋକଙ୍କର କହିବା ଅନୁସାରେ ବିକାଶ ଏହାଠୁ ବହୁ ଦୂର ମୌଳିକ ସୁବିଧାରୁ ଲୋକ ବଞ୍ଚିତ ହେଉଛନ୍ତି। ଏଠାରେ ଭୋଟରଙ୍କ ମୋଟ ସଂଖ୍ୟା 944 ରହିଛି। ସେପଟେ ବିହାରର ନୌଦାଲରେ ଲୋକସଭା ନିର୍ବାଚନ ପ୍ରଥମ ପର୍ଯ୍ୟାୟ ଭୋଟିଂ ଭିତରେ ପୋଲିସ ବୁଥରେ ମୃତ୍ୟୁ ଯବାନଙ୍କ ଏସ୍ଏଲ୍ଆର୍ ରାଇଫଲ ଚୋରି ହୋଇଯାଇଛି। ଯବାନଙ୍କ ଅବହେଳା କାରଣରୁ ଏଭଳି ହୋଇଥିବାରୁ ତାଙ୍କୁ ସସ୍ପେଣ୍ଡ କରିଦିଆଯାଇଛି ବୋଲି ଜଣେ ବରିଷ୍ଠ ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଗାନ୍ଧୀନଗରରୁ ଲଢିବେ ଅମିତ ଶାହା। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ କଲେ ନାମାଙ୍କନ ପତ୍ର ଦାଖଲ। ଗାନ୍ଧୀନଗରରୁ ନିର୍ବାଚନ ଲଢିବେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ସେ ନାମାଙ୍କନ ପତ୍ର ଦାଖଲ
ଦାଖଲ କରିଛନ୍ତି। ଗୁଜରାଟ ଗାନ୍ଧୀନଗର ସିଟ୍ରୁ ସେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏହି ସମୟରେ ତାଙ୍କ ସହ ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କ ସହ ଅନ୍ୟ ବରିଷ୍ଠ ନେତୃତ୍ୱ ଉପସ୍ଥିତ ଅଛନ୍ତି। ସୂଚନା ଅନୁଯାୟୀ ଗାନ୍ଧୀନଗରରେ ଦ୍ୱିତୀୟ ଥର ପାଇଁ ନିର୍ବାଚନ ଲଢ଼ିବେ ଅମିତ ଶାହ। ଏହି ସିଟ୍ରେ କଂଗ୍ରେସ ପ୍ରାର୍ଥିନୀ ସୋନାଲ ପଟେଲଙ୍କ ସହ କରିବେ ପ୍ରତିଦ୍ୱନ୍ଦ୍ୱିତା, ଏଥିପାଇଁ ଶୁକ୍ରବାର ସେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଦଶମ ବୋର୍ଡ ପରୀକ୍ଷା ଫଳ ପ୍ରକାଶ, ବାଜି ମାରିଲେ ଛାତ୍ରୀ। ଝାଡ଼ଖଣ୍ଡ ବୋର୍ଡ ଦଶମ ଫଳାଫଳ ଶୁକ୍ରବାର ପ୍ରକାଶ ପାଇଛି। ଏହି ଫଳାଫଳକୁ ଶିକ୍ଷା ସଚିବ ଉମାଶଙ୍କର ସିଂହ, ଜେଏସ୍ସି ବୋର୍ଡ ଅଧ୍ୟକ୍ଷ ଅନିଲ କୁମାର ଘୋଷଣା କରିଛନ୍ତି। ମୋଟ 90.3% ଛାତ୍ରଛାତ୍ରୀ ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏଥିରେ ଝିଅମାନେ ପୁଅମାନଙ୍କୁ ପଛରେ ପକାଇଛନ୍ତି। ଚଳିତ ବର୍ଷ ମୋଟ 91% ଛାତ୍ରୀ ଦଶମ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ବେଳେ 99.70 ଛାତ୍ର ପାସ୍ କରିଛନ୍ତି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଆହୁରି ସହଯୋଗ ଇଲେକ୍ଟ୍ରିକ କାର୍ ଚାର୍ଜ, ଗୁଗଲ ମ୍ୟାପ୍ରେ ଆସିବ ନୂଆ ଫିଚର। ଇଲେକ୍ଟ୍ରିକ କାର୍ ଗୁଡ଼ିକର ମାଲିକମାନଙ୍କ ପାଇଁ ଆସିଛି ଖୁସି ଖବର। ଚାର୍ଜିଂ ଷ୍ଟେସନ ଖୋଜିବା ପାଇଁ ଆଉ ସେମାନଙ୍କୁ ଅସୁବିଧା ହେବ ନାହିଁ। ଗୁଗଲ ମ୍ୟାପ୍ ବର୍ତ୍ତମାନ ଲୋକଙ୍କ ଏହି ସମସ୍ୟାର ସମାଧାନ ଆଣିବାକୁ ଯାଉଛି। ବର୍ତ୍ତମାନ ଗୁଗଲ ମ୍ୟାପ୍ରେ ଏକ ନୂଆ ଫିଚର ଆଡ୍ କରାଯାଉଛି, ଯାହାଦ୍ୱାରା ଇଲେକ୍ଟ୍ରିକ କାର୍ ଚାର୍ଜ କରିବା ପାଇଁ ଷ୍ଟେସନ ଖୋଜିବା ସହଜ ହେବ। ଗୁଗଲ ମ୍ୟାପ୍ରେ ଏକ ନୂଆ ଅପଡେଟ୍ କରାଯାଉଛି, ଯେଉଁ ଆପ୍ଲିକେସନରେ ଇଭି ଚାର୍ଜିଂ ଷ୍ଟେସନ ବିଷୟରେ ସୂଚନା ଦିଆଯିବ। ଏହି ଫିଚର ଆଗାମୀ ସମୟରେ ଗୁଗଲ ମ୍ୟାପ୍ରେ ଅପଡେଟ୍ କରାଯିବ। ଗୁଗଲ ମ୍ୟାପ୍ ଦାବି କରିଛି ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସାହାଯ୍ୟରେ ୟୁଜର୍ସମାନେ ଇଭି ଚାର୍ଜ ଷ୍ଟେସନକୁ ମ୍ୟାପ୍ରେ ସହଜରେ ଦେଖିପାରିବେ। ଏହି ଫିଚର ଦ୍ୱାରା ଗୁଗଲ ମ୍ୟାପ୍ର ଅନ୍ୟ ୟୁଜର୍ସମାନଙ୍କୁ ଚାର୍ଜିଂ ଷ୍ଟେସନକୁ ରାସ୍ତା ଦେଖାଯିବ। ଚାର୍ଜିଂ ଷ୍ଟେସନରେ ଲଗାଇଥିବା ଚାର୍ଜିଂ ପ୍ଲଗ୍ ଏବଂ ଚାର୍ଜିଂ ଲାଇନ୍ରେ ନିଆଯାଇଥିବା ସମୟ ବିଷୟରେ ୟୁଜର୍ସଙ୍କୁ ଠାରୁ ରିଭ୍ୟୁ ନିଆଯିବ। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ମହାନଦୀରେ ବୁଡ଼ିଲା ଡଙ୍ଗା, ଏକ ଯାତ୍ରୀବାହୀ ଡଙ୍ଗା ମହାନଦୀରେ ବୁଡ଼ି ଯାଇଛି। ବର୍ତ୍ତମାନ ସୁଦ୍ଧା ମିଳିଥିବା ସୂଚନା ଅନୁସାରେ ଏହି ଦୁର୍ଘଟଣାରେ ଜଣେ ମୃତ୍ୟୁବରଣ କରିଥିବା ବେଳେ 6 ଜଣ ନିଖୋଜ ଅଛନ୍ତି। ଡଙ୍ଗାରେ ଅନେକ ମହିଳା ଓ ଶିଶୁ ଥିଲେ। ଲକ୍ଷ୍ନୌପୁର ସରଦାରୁ ବାଞ୍ଜିପାଲିକୁ ଯାଉଥିଲା ଡଙ୍ଗା। ଡଙ୍ଗାରେ ଯାଉଥିଲେ ମୋଟ 50 ଜଣ ଯାତ୍ରୀ। ଡଙ୍ଗା ବୁଡ଼ିବା ପରେ ଉଦ୍ଧାର ପାଇଁ ପ୍ରୟାସ ଜାରି କରିଥିଲେ। ଡଙ୍ଗାରେ ପ୍ରାୟ 40 ଜଣଙ୍କୁ ମତ୍ସ୍ୟଜୀବୀ ଉଦ୍ଧାର କରିଛନ୍ତି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ମାଳଦ୍ୱୀପ ଯାଉନାହାନ୍ତି ଭାରତୀୟ ପର୍ଯ୍ୟଟକ, ମୋଜିଙ୍କ ଦେଶରେ ଭାରତୀୟଙ୍କ ସଂଖ୍ୟାରେ ଦ୍ରୁତ ହ୍ରାସ। ମାଳଦ୍ୱୀପର ନେତାମାନେ ଭାରତ ବିରୋଧୀ ଅଭିଯାନ ଚଳାଇଥିଲେ, କିନ୍ତୁ ତାଙ୍କ ସେହି ଭାରତ ବିରୋଧୀ ଅଭିଯାନ ପ୍ରଭାବ ଏବେ ଓଲଟା ପଡ଼ିବା ନଜର ଆସିଛି। ମାଳଦ୍ୱୀପକୁ ବହୁ ସଂଖ୍ୟାରେ ଭାରତୀୟ ଯାଉଥିଲେ, କିନ୍ତୁ ଏବେ ଏଥିରେ ବଡ଼ ହ୍ରାସ ଦେଖିବାକୁ ମିଳିଛି। ଚଳିତ ବର୍ଷ ଜାନୁଆରୀରୁ 3 ମାସ ଭିତରେ କେବଳ 34,847 ଜଣ ଭାରତୀୟ ମାଳଦ୍ୱୀପରେ ପହଞ୍ଚିଛନ୍ତି। ହେଲେ ଗତବର୍ଷ ଏହି 3 ମାସରେ 56,208 ଜଣ ଯାତ୍ରୀ ମାଳଦ୍ୱୀପ ପହଞ୍ଚିଥିଲେ। ଅର୍ଥାତ୍ ଭାରତରୁ ମାଳଦ୍ୱୀପ ଯାଉଥିବା ଲୋକଙ୍କ ସଂଖ୍ୟାରେ 38% ହ୍ରାସ ଘଟିଛି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଆତଙ୍କବାଦୀ ସପ୍ଲାୟର ଏବେ ଅଟା ପାଇଁ ବ୍ୟାକୁଳ କହିଲେ ପ୍ରଧାନମନ୍ତ୍ରୀ ମୋଦି। ମଧ୍ୟପ୍ରଦେଶ ନିର୍ବାଚନୀ ରାଲିକୁ ପାକିସ୍ତାନକୁ ଟାର୍ଗେଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆତଙ୍କବାଦୀର ସପ୍ଲାୟର ଏବେ ଅଟା ପାଇଁ ବ୍ୟାକୁଳ ହେଉଛି ବୋଲି କହିଛନ୍ତି ମୋଦି। ସେ ଆହୁରି କହିଛନ୍ତି ସମଗ୍ର ବିଶ୍ୱରେ ଏବେ ଯୁଦ୍ଧର ପରିସ୍ଥିତି ଲାଗି ରହିଛି। ଏଭଳି ସ୍ଥିତିରେ ଭାରତରେ ଦ୍ରୁତ ଅଭିବୃଦ୍ଧି ଜାରି ରହିଛି। ଦୁନିଆରେ ଯୁଦ୍ଧର ସଂକଟ ଜାରି ରହିଥିବା ବେଳେ ଭାରତରେ ମଜବୁତ ସରକାର ଆବଶ୍ୟକତା ରହିଛି। ଏହି ନିର୍ବାଚନ ଭାରତକୁ ମହାଶକ୍ତି କରିବା ପାଇଁ ନିର୍ବାଚନ, ଏହି ନିର୍ବାଚନ ଭାରତର ଭବିଷ୍ୟତ ଲାଗି ନିର୍ବାଚନ ବୋଲି ମଧ୍ୟପ୍ରଦେଶର ଦମହରେ ଆୟୋଜିତ ନିର୍ବାଚନ ରାଲିରେ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। SSB ଅଧ୍ୟାପକ ନିଯୁକ୍ତି ଉପରେ ଅନ୍ତରୀଣ ରହିତାଦେଶ ଲାଗୁ କଲେ ହାଇକୋର୍ଟ। ରାଜ୍ୟ ଚୟନ ବୋର୍ଡ ଓଡ଼ିଶା ପକ୍ଷରୁ ବିଭିନ୍ନ କଲେଜରେ ପଦାର୍ଥ ବିଜ୍ଞାନ ଓ ପ୍ରାଣୀ ବିଜ୍ଞାନ ବିଭାଗର ଅଧ୍ୟାପକ ନିଯୁକ୍ତି ଉପରେ ହାଇକୋର୍ଟ ଅନ୍ତରୀଣ ରହିତାଦେଶ ଜାରି କରିଛନ୍ତି। ପରବର୍ତ୍ତୀ ଶୁଣାଣି ନ ହେବା ପର୍ଯ୍ୟନ୍ତ ପ୍ରାର୍ଥୀଙ୍କୁ ଚୂଡ଼ାନ୍ତ ନିଯୁକ୍ତିପତ୍ର ପ୍ରଦାନ କରାଯାଇ ପାରିବ ନାହିଁ। ଏନେଇ ହାଇକୋର୍ଟ ଏକ ଅନ୍ତରୀଣ ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ଜଣେ ଆବେଦନକାରୀଙ୍କ ପକ୍ଷରୁ ଦାୟର ହୋଇଥିବା ମାମଲାର ଶୁଣାଣି କରି ହାଇକୋର୍ଟ ଏହି ରାୟ ଦେଇଛନ୍ତି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ନାନୋ ୟୁରିଆ ବ୍ୟବହାର ପାଇଁ ଆସିଲା ବିଜ୍ଞପ୍ତି। 3 ବର୍ଷ ପାଇଁ ନାନୋ ୟୁରିଆ ପ୍ଲସ୍ ସାର ବ୍ୟବହାର ନିମନ୍ତେ କେନ୍ଦ୍ର ସରକାର ବିଜ୍ଞପ୍ତି ଜାରି କରିଛନ୍ତି। ତେବେ ଏହି ସାରର ଉର୍ବରତା କ୍ଷମତାକୁ ନେଇ ବିବାଦ ଦେଖାଯାଇଥିବା ବେଳେ ଉପଯୁକ୍ତ କ୍ଷେତ୍ର ପରୀକ୍ଷା କରାଯାଇନଥିବା ଅଭିଯୋଗ ହୋଇଛି। ନାନୋ ୟୁରିଆ ବ୍ୟବହାର ଦ୍ୱାରା ଉତ୍ପାଦନ କମୁଥିବାରୁ ଅଧିକାଂଶ ଚାଷୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ବିଜ୍ଞପ୍ତିରେ ନାନୋ ୟୁରିଆ ଶୁଳର ସବିଶେଷ ବିବରଣୀ ଦିଆଯାଇଛି। ସାର ଉତ୍ପାଦନ ବିପଣନରେ ସମ୍ପୃକ୍ତ ଇଫ୍କୋ ପକ୍ଷରୁ ଏହି ସାର ପ୍ରସ୍ତୁତ କରାଯାଉଛି। ନାନୋ ୟୁରିଆ ବ୍ୟବହାରରେ ଫସଲ ଉତ୍ପାଦନ ବଢ଼ିବା ସହ ସ୍ଥାୟୀ ଫାର୍ମିଂକୁ ପ୍ରୋତ୍ସାହିତ କରିବ ଏବଂ ସାର ସବସିଡି ବଞ୍ଚାଇବ ବୋଲି ବିଜ୍ଞପ୍ତିରେ କୁହାଯାଇଛି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ରାହୁଲ ଗାନ୍ଧୀଙ୍କୁ କାଉଣ୍ଟର କଲେ ଅମିତ ଶାହ, କହିଲେ ବିରୋଧୀ ଦଳ ବି ପାଉଛନ୍ତି ବଣ୍ଡ। ରଦ୍ଦ ହୋଇସାରିଥିବା ନିର୍ବାଚନୀ ବଣ୍ଡକୁ ନେଇ ବିରୋଧୀଙ୍କ କରିଚାଲିଥିବା ହମଲାକୁ କାଉଣ୍ଟର କରିଛନ୍ତି ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ନିର୍ବାଚନ ବଣ୍ଡକୁ ନେଇ
ବାରମ୍ବାର ନରେନ୍ଦ୍ର ମୋଦି ସରକାରଙ୍କୁ ଟାର୍ଗେଟ୍ କରିଚାଲିଛନ୍ତି। ନିର୍ବାଚନ ବଣ୍ଡ ଜରିଆରେ ବିଜେପି ବିଭିନ୍ନ ସଂସ୍ଥାଠାରୁ ବଳପୂର୍ବକ ଟଙ୍କା ଆଦାୟ କରୁଥିଲା ବୋଲି ସେ ଅଭିଯୋଗ କରିଥିଲେ। ଏହାର ଜବାବରେ ଶ୍ରୀ ଶାହ କହିଛନ୍ତି ଯେ ବିରୋଧୀ ଦଳଗୁଡ଼ିକ ମଧ୍ୟ ନିର୍ବାଚନ ବଣ୍ଡ ଜରିଆରେ ଟଙ୍କା ପାଇଛନ୍ତି, କ'ଣ ସେମାନେ ମଧ୍ୟ ଏହାକୁ ବଟି ଆଦାୟ ସହ ତୁଳନା କରିବେ ବୋଲି ଅମିତ ଶାହ ଓଲଟା ପ୍ରଶ୍ନ କରିଛନ୍ତି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ସପ୍ତାହର ଶେଷ ଦିନରେ ସେୟାର ବଜାରକୁ ଫେରିଲା ବୃଦ୍ଧି, ସେନ୍ସେକ୍ସ 73,000 ଓ ନିଫ୍ଟି 22,000 ପାର ବନ୍ଦ। ସପ୍ତାହର ଶେଷ ବ୍ୟବସାୟିକ ଦିନରେ ଭାରତୀୟ ସେୟାର ବୃଦ୍ଧି ସହିତ ବନ୍ଦ ହୋଇଛି। ସେନ୍ସେକ୍ସ 73,000 ଅଧିକ ଏବଂ ନିଫ୍ଟି 22,000 ଅଧିକ ସଫଳତାର ସହିତ ବନ୍ଦ ହୋଇଛି। ସକାଳେ ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରିଥିବା ଖବର ଆସିବା ମାତ୍ରେ ଏହି ଖବର ହେତୁ ଭାରତୀୟ ବଜାର ଏକ ବଡ଼ ଧରଣର ପତନ ସହିତ ଖେଳିଥିଲା, କିନ୍ତୁ ଦିନର କାରବାର ଅଗ୍ରଗତି କଲାବେଳେ ବ୍ୟାଙ୍କିଂ ସେୟାର କ୍ରୟ ହେତୁ ଭାରତୀୟ ବଜାର ଏକ ଦୃଢ଼ ସ୍ଥିତିକୁ ଫେରିଥିଲା। ଶୁକ୍ରବାର ବ୍ୟବସାୟ ଶେଷରେ ବିଏସ୍ଇ ସେନ୍ସେକ୍ସ 600 ପଏଣ୍ଟ ବୃଦ୍ଧି ସହିତ 73,088 ପଏଣ୍ଟରେ ବନ୍ଦ ହୋଇଥିବା ବେଳେ ନିଫ୍ଟି 151 ପଏଣ୍ଟ ଲମ୍ବ ସହିତ 22,147 ପଏଣ୍ଟରେ ବନ୍ଦ ହୋଇଯାଇଛି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଲକ୍ଷ୍ନୌପୁରରେ ଡଙ୍ଗାବୁଡ଼ି ଦୁଇ ଜଣଙ୍କ ମୃତ୍ୟୁ ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ଶୋକ ପ୍ରକାଶ, ମୃତକଙ୍କ ପରିବାରଙ୍କୁ 4,00,000 ଟଙ୍କା ଅନୁକମ୍ପାମୂଳକ ସହାୟତା ଘୋଷଣା। ଝାରସୁଗୁଡ଼ା ଜିଲ୍ଲା ଲକ୍ଷ୍ନୌପୁର ସରଧାରେ ମହାନଦୀରେ ଏକ ନୌକା ବୁଡ଼ି ଦୁଇ ଜଣ ବ୍ୟକ୍ତି ପ୍ରାଣ ହରାଇଥିବା ଖବର ପାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଶୋକ ସନ୍ତପ୍ତ ପରିବାର ବର୍ଗକୁ ଗଭୀର ସମବେଦନା ଜଣାଇବା ସହିତ ମୃତ ବ୍ୟକ୍ତିମାନଙ୍କ ନିକଟତମ ଆତ୍ମୀୟଙ୍କ ନିମନ୍ତେ 4,00,000 ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଏପ୍ରିଲ 30 ପର୍ଯ୍ୟନ୍ତ ତେଲ ଆଭିବକୁ ସମସ୍ତ ବିମାନ ବାତିଲ କଲା ଏୟାର ଇଣ୍ଡିଆ। ଏପ୍ରିଲ 30 ପର୍ଯ୍ୟନ୍ତ ତେଲ ଆଭିବକୁ ସମସ୍ତ ବିମାନ ବାତିଲ କଲା ଏୟାର ଇଣ୍ଡିଆ। ଟାଟା ଗ୍ରୁପ୍ ମାଲିକାନାରେ ଥିବା ଏୟାର ଇଣ୍ଡିଆ ଶୁକ୍ରବାର କହିଛି, ମଧ୍ୟପ୍ରାଚ୍ୟରେ ବର୍ତ୍ତମାନ ପରିସ୍ଥିତିକୁ ଦୃଷ୍ଟିରେ ରଖି ତେଲ ଅଭିବରୁ ଏହାର ବିମାନ ଉଡ଼ାଣ ଏପ୍ରିଲ 30, 2024 ପର୍ଯ୍ୟନ୍ତ ସ୍ଥଗିତ ରହିବ। ମଧ୍ୟପ୍ରାଚ୍ୟରେ ଉତ୍ତେଜନାମୂଳକ ପରିସ୍ଥିତି ଯୋଗୁଁ ତେଲ ଅଭିବକୁ ଆମର ବିମାନ ଚଳାଚଳ 2024 ଏପ୍ରିଲ 30 ପର୍ଯ୍ୟନ୍ତ ବନ୍ଦ ରହିବ। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ମେଣ୍ଟ ନ ହେବାର କାରଣ, ନବୀନଙ୍କ ସହ ହେବ ସାମ୍ନାସାମ୍ନି ଲଢ଼େଇ ହେବ କହିଲେ ଶାହ। ଓଡ଼ିଶାରେ ଏକାକୀ ଲଢ଼ିବା ନେଇ ବିଜେପି ନିଷ୍ପତ୍ତିର କାରଣ କହିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। କହିଲେ ଓଡ଼ିଆ ଭାଷା, ସଂସ୍କୃତି ଓ ଓଡ଼ିଶା ରାଜ୍ୟର ଗୌରବ ପାଇଁ ଅଲଗା ଲଢ଼ିବାକୁ ନିଷ୍ପତ୍ତି ନେଲା ବିଜେପି। ଏହା ଆମ କାର୍ଯ୍ୟକର୍ତ୍ତାଙ୍କର ଦୃଢ଼ ମତ ଥିଲା ଏବଂ ମୁଁ ଭାବୁଛି ଓଡ଼ିଶା ଜନତାଙ୍କର ମଧ୍ୟ ଏହି ଦୃଢ଼ ମତ ଥିଲା। ସେହି ମତ ଆଧାରରେ ଆଗକୁ ବଢ଼ିଲୁ। ଏବେ ଆଉ ଦ୍ୱନ୍ଦ୍ୱ ନାହିଁ, ଏଥର ନବୀନଙ୍କ ସହ ସାମ୍ନାସାମ୍ନି ଲଢ଼େଇ ହେବ ବୋଲି କହିଛନ୍ତି ଅମିତ ଶାହ। ସେ ଆହୁରି କହିଛନ୍ତି ଯେ ଆମ ଓଡ଼ିଶା ଜନତାଙ୍କୁ ବିନମ୍ର ପ୍ରାର୍ଥନା କରୁଛୁ, ମୋଦିଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶ ପାଇଁ ସୁଯୋଗ ଦିଅନ୍ତୁ। ଯେଉଁଠି ମୋଦିଙ୍କ ନେତୃତ୍ୱର ବିଜୟ ହୋଇଛି ସେଠି ବିକାଶର ଗତି ତ୍ୱରାନ୍ୱିତ ହୋଇଛି। ଇଣ୍ଡିଆ ଟୁଡେକୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ଏହା କହିଛନ୍ତି ଅମିତ ଶାହ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରେ ଦେଖୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଆମ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବାସ୍, ଆଜି ପାଇଁ ଏତିକି। ଏଡ୍ରେଲି ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।